ओम नमः शिवाय। ମୁଁ ଆଜି ପାର୍ବତୀଙ୍କର ଗୋଟିଏ ଭଜନ ଲେଖିଛି, ତାକୁ ବୋଲିବାକୁ ଯାଉଛି। ଆଲୋ ମୋ ପାର୍ବତୀ ରାଣୀ, ମହାଦେବଙ୍କ ଘରଣୀ। ଆଲୋ ମୋ ପାର୍ବତୀ ରାଣୀ, ମହାଦେବଙ୍କ ଘରଣୀ। ଭକତିରେ ବର ଦେଉ ଯାଚିଲ, ସ୍ୱାମୀ ତୋର ଭୋଳାନାଥ ଗଞ୍ଜେଇରେ ଭୋଳ। ଡାକି ଡାକି ଭକତ ମାଗଡ଼ି ଯାଏ ବେଳ, ଦୁଃଖ ନ ସହି ପାରୁ ତୁହିଲୋ। ଭକତିରେ ବର ଦେଉ ଯାଚିଲ, ଆଲୋ ମୋ ପାର୍ବତୀ ରାଣୀ, ମହାଦେବଙ୍କ ଘରଣୀ। ବିଷପାନ କରିଥିଲେ ଶ୍ମଶାନବାସୀ, ଜଗତ ଉଦ୍ଧାର ପାଇଁ ନୀଳକଣ୍ଠ ସାଜି। କେତେବେଳେ ତପେ ବର କେତେବେଳେ କୋପେ, କେତେବେଳେ ନିଜେ ଦିଅନ୍ତି ସେ ଆପେ। କେତେବେଳେ ତପେ ବର କେତେବେଳେ କୋପେ, ଆଉ କେତେବେଳେ ବର ଦିଅନ୍ତି ସେ ଆପେ। ତୋ ବିନା ତାଙ୍କୁ କିଛି ଭଲ ଲାଗେନି, ଆଲୋ ମୋ ପାର୍ବତୀ ରାଣୀ, ମହାଦେବଙ୍କ ଘରଣୀ। ଭକତିରେ ବର ଦେଉ